ଜୟ ଜଗନ୍ନାଥ। ଯଦି ଆପଣମାନେ ରାସନ କାର୍ଡ଼ରୁ ମେମ୍ବର ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ କେମିତି କ'ଣ ଡିଲିଟ୍ କରିବେ ତାହା ଆଜି ଜାଣିବା। ତ ଜାଣିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବି ତାହା ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରିକି ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଏଇଠି ଗୁଗଲରେ ସର୍ଚ୍ଚ କରିବେ କ'ଣ ନା food Odisha dot in. Food Odisha dot in search କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଭଳିଆ ଇଣ୍ଟରଫେସ୍ ଆସିଲେ ଆପଣ କ'ଣ କରିବେ ନା ସିମ୍ପଲି ଏ ଯେଉଁ ପପଅପ୍ଟି ଆସୁଛି, ପପଅପ୍ଟିକି ଆପଣ କଟ୍ କରିଦେବେ। କଟ୍ କରିଦେଲେ ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ସର୍ଭିସ୍ ଅଛି ଦେଖାଉଛି, ଯେଉଁ ଅନଲାଇନ୍ ସର୍ଭିସ୍ ଅଛି ସେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଟି ଅପସନ୍ ଆସୁଛି। ଆପଣ କ'ଣ କରିବେ ନା ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଅପସନ୍ଟି ଆସିବ, ଏହିପରି ଇଣ୍ଟରଫେସ୍ ଆସିବ। ଏହିପରି ଇଣ୍ଟରଫେସ୍ ଆସିଲେ ଆପଣ କ'ଣ କରିବେ ନା ମେମ୍ବର କେମିତି କ'ଣ ଡିଲିଟ୍ କରିବେ, ଦେଖନ୍ତୁ, ଏଇଠି ଲେଖା ହେଇଛି ସାଫ ସାଫ ପୁରା, ମେମ୍ବର ଡିଲିଟ୍ କରିବେ। ଦେଖନ୍ତୁ, ମେମ୍ବର ପୁରା ଡିଲିଟ୍ କରିବେ, ସାଫ ସାଫ ଲେଖା ହେଇଛି। ତ ଆପଣ କ'ଣ କରିବେ ନା ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଏଇ ଯେଉଁ ଖାଲି ବାରଟି ଅଛି, ଏଇଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେବେ। ଯେଉଁ ଆର୍ ସି ନମ୍ବର ଲେଖା ହେଇଛି, ସେଠି ରାସନ କାର୍ଡ଼ ନମ୍ବରଟି ଆପଣ ଦେବେ। ଦେଖିନିଅନ୍ତୁ, ଏଇଠି ରାସନ କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଏଠି ଗୋଟେ ଓ ଟି ପି ଆସିବ ଆପଣଙ୍କର। ସେ ଓ ଟି ପିଟିକୁ ଆପଣ ଏଇ ଖାଲି ଘର ଭିତରେ ଫିଲ୍ଅପ୍ କରିବେ। ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, ଏଇପରିକା ଇଣ୍ଟରଫେସ୍ଟି ଆସିବ। ଏଇଠି ଯାହାର ବି ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ସେଠି କ'ଣ କରିବେ ନା ଏଇଭଳି ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଆସୁଛି, ଯେଉଁ ସିଲେକ୍ଟ ଲେଖା ହେଇଛି, ଏଠି ସିଲେକ୍ଟ କରିବେ। ସିଲେକ୍ଟ ମାରିବେ। ମାରିଲା ପରେ ସେଠି ଆସିବ ତିନୋଟି ଅପସନ୍। ତିନୋଟି ଅପସନ୍ରୁ ଆପଣ କ'ଣ କରିବେ ନା ଯେଉଁ ଲାଷ୍ଟ ଅପସନ୍ଟି ଅଛି ଆପଣଙ୍କର, ଏଇଟା ଅଛି ସେପାରେଟେଡ଼ ଫ୍ରମ୍ ଫ୍ୟାମିଲି, ଆପଣ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଯାହାର ବି ଯିଏ ବି ହେଡ଼୍ ଅଫ୍ ଫ୍ୟାମିଲି ହେଇଥିବ, ତାଙ୍କ ନାଁଟି ଅଟୋମେଟିକ୍ ଆସିବ। ଯଦି ବି ନ ଆସିଲା, ଆପଣ ଏଇଠି ଦେଇଦେବେ, ହେଡ଼୍ ଅଫ୍ ଫ୍ୟାମିଲିର ନାଁଟି ଦେଇଦେବେ। ଦେଇଦେଲା ପରେ ସିମ୍ପଲି ଏଇଠି ଆପଣ କ'ଣ କରିବେ ନା ଡିଲିଟ୍ ଫ୍ୟାମିଲି ମେମ୍ବର ଲେଖା ହେଇଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଅଲରେଡ଼ି ଡିଲିଟ୍ ହେଇଯିବ। ହେଇଗଲେ 6-7 ଦିନ ପରେ ଡିଲିଟ୍ କମ୍ପଲସରି ଡିଲିଟ୍ ହେଇଯିବ। ହେଇଗଲା ପରେ ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବେ। ତ ନୂଆ ରାସନ କାର୍ଡ଼ କେମିତି ଆପ୍ଲାଏ କରିବେ, ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି।